ନବରଙ୍ଗପୁର ଜିଲ୍ଲା କଡିଙ୍ଗା ଥାନା ଅନ୍ତର୍ଗତ ଚିର୍ମା ଗ୍ରାମର ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁଯାୟୀ ଚିର୍ମା ଗ୍ରାମର ଯୁବକ ସୁଦର୍ଶନ ଭତ୍ରାଙ୍କ ମୃତଦେହ ଗ୍ରାମକୁ ଲାଗିଥିବା ଜଙ୍ଗଲର ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇ ଲୋକମାନେ ମୃତ ଯୁବକର ବାପା ଶୁକ୍ରୁ ଭତ୍ରାଙ୍କୁ ଖବର ଦେଇଥିଲେ। ପରେ ଶୁକ୍ରୁ ଭତ୍ରା ଏନେଇ କଡିଙ୍ଗା ଥାନାରେ ଅଭିଯୋଗ କରିବାରୁ କଡିଙ୍ଗା ଥାନା ଏସ୍ଆଇ ଗୌରଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଗଛରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ମୃତ ଯୁବକ ଜଣକ କିଛି ଦିନ ତଳେ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇଥିଲେ, ଆଉ ଅଳ୍ପ ଦିନ ତଳେ ସେ ନିଜ ଗ୍ରାମକୁ ଫେରିଥିଲେ। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ୁନଥିବା ବେଳେ ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ଯୁବକଙ୍କ ବାପା କୌଣସି ସୂଚନା ଦେଇପାରିନାହାନ୍ତି। ଅନ୍ୟପଟେ ମୃତ ଯୁବକଙ୍କ ସ୍ତ୍ରୀ ଓ ଦୁଇଟି ପୁଅ ଥିବା ଜଣାପଡ଼ିଛି। ହଁ, ସେ ଚିର୍ମା ଗ୍ରାମର ସୁଦର୍ଶନ ଭତ୍ରା ତା ନାଁ, ଆଉ ତାର ବାପା ନାଁ ଶୁକ୍ରୁ ଭତ୍ରା, ଆଉ ସେ ଏଠି ଫାଶି ହେଇକିରି ମୃତ୍ୟୁବରଣ କରିଛି। ଆଉ ତାର ବାପା ଅଛନ୍ତି, ତା ପିଏସ୍ କେସ୍ ୟୁଡ଼ି କେସ୍ ନମ୍ବର 10 ଆଜି ଡେଟ୍ରେ ଗୋଟେ କେସ୍ ହେଇଛି, ତଦନ୍ତ ଚାଲିଛି। ୟୁଡ଼ି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।